ବାଉଁଶ ଭାରରେ ପଡ଼ିଛି ପଲିଥିନ ଆଉ ତା ତଳେ ନେଉଛନ୍ତି ଆଶ୍ରୟ। ସୂର୍ଯ୍ୟ ଉଇଁଲେ ଖରା ପଡ଼ୁଛି, ବର୍ଷା ହେଲେ ପାଣି ଝରୁଛି, କିନ୍ତୁ ଏହାରି ତଳେ ତିରିଶରୁ ଅଧିକ ପରିବାର ନେଇଛନ୍ତି ଆଶ୍ରୟ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମ ସୁନ୍ଦରପୁର ପଞ୍ଚାୟତର ଚାଉଳଘେରି ଦେଉରୀ ସାହି ଗାଁର। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଏମାନେ ଛୁଆପିଲା ଧରି ଏହା ତଳେ ଦିନ କାଟୁଛନ୍ତି। ବ୍ଲକ ପାଖକୁ ଯାଇ ହେଇଥିଲା, ଘର ନ ଦେନେ କିସ କରବା, କହିବେ ଦେବା ବୋଲି କରି ନାଇଁ ଦେନେ କିସ କରବ, ସେଇ କଷ୍ଟ ରହା ହଉଛି। ଆସବେ କହିବେ ଭୋଟ ଦିଅ, ଭୋଟ ଦିଅ, ଘର ତ ମିଳିବ ଆଉ କିସ। ଲିଷ୍ଟ ବି ନା ଆସିନି କହିଲେ, ଯାଇଥିଲୁ ଦେଖା କରିଦେ ପଞ୍ଚାୟତ ଅଫିସ, ତାପରେ ଏଇ ବର୍ଷାରେ ବହୁତ ପାଣି ପଡ଼ିଲା, ଏଇ ଓଦାର ସହିତ ହେଉଛି, ତଡ଼ସ ହେଇନି, ଖଟ ବି ନାହିଁ ବଢ଼ିଆ ସେଠି, ଘର ଲିଷ୍ଟ ଆସିନି, ବହୁତ ହଇରାଣ ସମୟ କଟୁଛି। ଗାଁର ଏଇ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଗରିବ ନିରାଶ୍ରୟଙ୍କ ପାଇଁ ମାଳମାଳ ଯୋଜନା ହେଉଛି, ମାତ୍ର ଏମାନଙ୍କ ପାଇଁ କ'ଣ କିଛି ନାହିଁ? କୁଆଡ଼େ ଗଲା ଆବାସ ଯୋଜନା? କାହିଁକି ଏମାନେ ଆବାସ ପାଇବାରୁ ବଞ୍ଚିତ? ଆବାସଟିଏ ପାଇଁ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଗୁହାରି। ସାର୍ ଦେଖନ୍ତୁ ସାର୍, ମୁଁ ଏଇ ଗାଁର ଲୋକ ତ ସାର୍, ଆମର ଜିପିର ସବୁଠୁ ଗରିବ ଲୋକ ହେଉଛି ଏମାନେ। ତାପରେ ଖଡ଼ିଆ ସମ୍ପ୍ରଦାୟ ପାଇଁ ଯୋଜନା ଗଭର୍ଣ୍ଣମେଣ୍ଟ ବହୁତ ଯୋଜନା କରିଛି, କିନ୍ତୁ ଏମାନେ ପାଇପାରୁନାହାନ୍ତି। ସାର୍ ବାତ୍ୟା ପରେ ସମ୍ପୂର୍ଣ୍ଣ ଘର ଗୁଡ଼ା ନଥିଲା, ତାପରେ କିଛି ତିନି ଚାରି ଜଣ ଘର ପାଇଛନ୍ତି, ଆଉ ଆଉ ବାକି ଲୋକ ଗୁଡ଼ା ପାଇନାହାନ୍ତି ଘର। ବର୍ଷ ପରେ ବର୍ଷ ଯାଉଛି, କିନ୍ତୁ ଭଙ୍ଗା କୁଡ଼ିଆରେ କଟୁଛି ଏମାନଙ୍କର ଜୀବନ। କେତେବେଳେ ପରଦୁଆରେ ଆଶ୍ରୟ ନେଉଛନ୍ତି, ତ କେତେବେଳେ ଏଇ ଭଙ୍ଗା କୁଡ଼ିଆ ପାଲଟୁଛି ଠିକଣା। ତେବେ କେବେ ଏମାନଙ୍କ ପାଖରେ ପହଞ୍ଚିବ ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।